ଆଇଡିବିଆଇ ବ୍ୟାଙ୍କରେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଦେଖିପାରୁଥିବେ, 920 ପୋଷ୍ଟ। +3 ପାସ୍ କରିଥିଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଜେନେରାଲ ପିଲାମାନେ 55% ମାର୍କ ରଖିଥିଲେ +3ରେ ଆପ୍ଲାଏ କରିପାରିବେ। ଏସ୍ ସି, ଏସ୍ ଟି, ହ୍ୟାଣ୍ଡିକ୍ୟାପ୍ ପିଲାମାନେ 50% ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ 20ରୁ 25 ବର୍ଷ ହେଇଥିଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଅଛି, ଆପଣ ଆଗକୁ ଦେଖିବେ। ଏକ୍ଜାମ୍ ସେପ୍ଟେମ୍ବର 5ରେ ହେବ। ଜେନେରାଲ ପିଲାଙ୍କ ପାଇଁ 373, ଏସ୍ ସି ପାଇଁ 138, ଏସ୍ ଟି ପାଇଁ 69, ଓ ବି ସି ପାଇଁ 248, ଇ ଡବ୍ଲ୍ୟୁ ଏସ୍ ପାଇଁ 92 ଆଉ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ଅଛି 999 କ୍ୟାଟାଗୋରୀ ହିସାବରେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ଭଲ ଭାବରେ ପିଡିଏଫ୍ଟାକୁ ପଢ଼ିବେ, ତାପରେ ଆପ୍ଲାଏ କରିବେ। ଆପ୍ଲାଏ କେଉଁଠି ଯାଇ କରିବେ, ସେଇଟା ବି ଦେଖାଇଦେବି। ଦେଖିପାରୁଥିବେ, ଅଗଷ୍ଟ 4ରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଅଗଷ୍ଟ 18 ଯାଏ ଲାଷ୍ଟ ଡେଟ୍। ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ନହେଲେ ସାଇଟ୍ ସ୍ଲୋ ହେଇଯିବ। ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏ ଜବ୍ଟି କଣ୍ଟ୍ରାକ୍ଚୁଆଲ୍ 3 ବର୍ଷ ରହିବ। ଫାଷ୍ଟ ବର୍ଷ ରହିବ, ତାପରେ ସେ ତୁମକୁ ସେକେଣ୍ଡ ବର୍ଷକୁ ଇଏ କରିବେ, ସେକେଣ୍ଡ ବର୍ଷରୁ ପୁଣି ଥାର୍ଡ଼ ବର୍ଷକୁ। ଥାର୍ଡ଼ ବର୍ଷ ତୁମ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଗୋଟିଏ ଏକ୍ଜାମ୍ ହେବ। ଆଇଡିବିଆଇର ଗୋଟେ ଯେଉଁମାନେ ଷ୍ଟାଫ୍ଙ୍କ ଭିତରେ ଗୋଟେ ଏକ୍ଜାମ୍ ହୁଏ, ସେଥିରେ ଏକ୍ଜାମ୍ ହେବ। ଆପଣ ମାନେ ଏକ୍ଜାମ୍ ଦେଇକିରି ପାସ୍ କଲେ ଆପଣ ପରମାନେଣ୍ଟ ହେଇଯିବ। କଣ୍ଟ୍ରାକ୍ଟ ଅଣ୍ଡରରେ ରହିଥିବା ବେଳେ ଆପଣଙ୍କର ସାଲାରୀ ବି ମିଳିବ। ଫାର୍ଷ୍ଟ ଇୟର୍ରେ 29,000, ସେକେଣ୍ଡ ଇୟର୍ରେ 31,000, ଥାର୍ଡ଼ ଇୟର୍ରେ 34,000। ମୋ ହିସାବରେ ସାଲାରୀଟି ବହୁତ ଭଲ ଅଛି। ଆପଣମାନଙ୍କୁ ପଢ଼ିବା ପାଇଁ ବି 3 ବର୍ଷ ଟାଇମ୍ ବି ଅଛି। ଆପଣ ଭଲ ଭଲ ଭାବରେ ପଢ଼ିକି ଏକ୍ଜାମ୍ ବି ଦେଇପାରିବେ ଆଉ ପରମାନେଣ୍ଟ ବି ହେଇପାରିବେ। ଏକ୍ଜାମ୍ ତ କେବେ ହେବ ମୁଁ କହିଥିଲି, ସେପ୍ଟେମ୍ବର 5ରେ 2021। ଏକ୍ଜାମ୍ ବି କହିଥିଲି, ଅନଲାଇନ୍ ହେବ। ତାପରେ ଚାଲନ୍ତୁ ଦେଖିବା ଏଜ୍ ରିଲାକ୍ସେସନ୍ ବିଷୟରେ। ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ଦେଖିପାରୁଥିବେ, ଓ ବି ସି ପିଲାଙ୍କ ପାଇଁ 3 ବର୍ଷ। ଏସ୍ ସି, ଏସ୍ ଟି ପିଲାମାନେ 20ରୁ 30 ବର୍ଷ ଯାଏ ଆପ୍ଲାଏ କରିପାରିବେ ଏବଂ ଓ ବି ସି ପିଲାମାନେ 20ରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନୋଟ୍ ଦେଖ, ଲେଖା ହେଇଛି ଏଠି, କେବଳ ଏସ୍ ସି, ଏସ୍ ଟି, ଓ ବି ସି ପିଲାମାନଙ୍କ ହିଁ ଆପ୍ଲାଏ ହେବ ଏଜ୍ ରିଲାକ୍ସେସନ୍। ତ ମୁଁ ଆପଣଙ୍କୁ ଫାଷ୍ଟ ତ କହିଛି, 55% ଜେନେରାଲ ପିଲାଙ୍କ ପାଇଁ ଆଉ ଏସ୍ ସି, ଏସ୍ ଟି, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 50% ରିକ୍ୱାୟାର୍ଡ଼। ଆପଣମାନେ ପଢ଼ୁଥିଲେ ହେଇପାରିବନି, ଆପଣ ପାସ୍ ଆଉଟ୍ ହେଇଯାଇଥିବ, ଆପଣଙ୍କ ପାଖରେ ମାର୍କସିଟ୍ ଥିବା ଦରକାର। ଚାଲନ୍ତୁ ଦେଖିବା ଏକ୍ଜାମ୍ ଫି କାହାର କେତେ ପଡ଼ୁଛି। ଏସ୍ ସି, ଏସ୍ ଟି, ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ 200 ଟଙ୍କା ଆଉ ଜେନେରାଲ ପିଲାଙ୍କ ପାଇଁ, ଅଦର ଆଉ ଯେଉଁମାନେ ରହିଲେ ସମସ୍ତେ, ତାଙ୍କ ପାଇଁ 1000 ଟଙ୍କା। ମୁଁ ଏଇଠି କହିବାକୁ ଚାହିଁବି, ଆପଣଙ୍କୁ 3 ବର୍ଷ ଟାଇମ୍ ମିଳୁଛି, କ'ଣ ପାଇଁ ଆପ୍ଲାଏ କରିବେନି? ଆପ୍ଲାଏ କରନ୍ତୁ। 3 ବର୍ଷ ଟାଇମ୍ ଅଛି ଆପଣଙ୍କ ହାତରେ। ପଢ଼ିକିରି ପରମାନେଣ୍ଟ ବି ହେଇପାରିବେ, ଗୋଟେ ବ୍ୟାଙ୍କ ଜବ୍ ବି କରିପାରିବେ। ଚାଲନ୍ତୁ ଦେଖିବା ଏକ୍ଜାମ୍ରେ ସିଲାବସ୍ କ'ଣ ଅଛି। ଦେଖିପାରୁଥିବେ, ରିଜନିଂ 50 ମାର୍କ, 50ଟା କୋଶ୍ଚିନ୍ 50 ମାର୍କ। ଆଉ ଇଂଲିଶ ପଡ଼ିବ 50 ମାର୍କ, 50ଟା କୋଶ୍ଚିନ୍ 50 ମାର୍କ। ଆଉ ମ୍ୟାଥମେଟିକ୍ସ 50ଟା କୋଶ୍ଚିନ୍ 50 ମାର୍କ। ଟୋଟାଲ୍ ମାର୍କ 150। 150ଟା କୋଶ୍ଚିନ୍ ଆସିବ। 90 ମିନିଟ୍ର ଏକ୍ଜାମ୍ ରହିବ। ଅନଲାଇନ୍ ଟେଷ୍ଟ ହେବ ଆପଣଙ୍କର। 90 ମିନିଟ୍ରେ 150ଟା କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି ଆପଣଙ୍କୁ। ଏଇଠି ମୁଁ କହିବାକୁ ଚାହୁଁଛି, ଏଥିରେ ମାଇନସ୍ ମାର୍କିଂ ଅଛି। ଯେମିତିକି ଗୋଟେ ଠିକ୍ କଲେ ଆପଣ ଗୋଟେ ମାର୍କ ପାଇବେ ଆଉ ଗୋଟେ ଭୁଲ କଲେ 0.25 ମାର୍କ କଟିଯିବ। ମାନେ ନେଗେଟିଭ୍ ମାର୍କିଂ ଅଛି। ଆପଣ ସେଥିପାଇଁ ସବୁ ଯେଉଁଟା ଆସୁଛି, ଆପଣ ସେଇଟା ଆଟେଣ୍ଡ କରନ୍ତୁ। ଯେଉଁଟା ନ ଆସୁଛି, ଆପଣ ଭୁଲ ନ କରନ୍ତୁ, କାହିଁକିନା ମାର୍କ ଯେଉଁଟା ଆପଣ ରଖିଥିବେ, ସେଇଟା ମାଇନସ୍ ହେଇଯିବ। ଚାଲନ୍ତୁ ଦେଖିବା, ଯେଉଁ ଟେଷ୍ଟ, ଅନଲାଇନ୍ ଟେଷ୍ଟ ଦେଲେ ଆମକୁ କଣ୍ଟ୍ରାକ୍ଟ ଜବ୍ ମିଳିବ 3 ବର୍ଷ ପାଇଁ, ସେଇଟା କେଉଁଠି, ଓଡ଼ିଶାର କେଉଁ ସେଣ୍ଟରରେ ଅଛି? ଓଡ଼ିଶାରେ ଏଇଟା ଦେଖିପାରୁଥିବେ, ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ହିଁ ଅନଲାଇନ୍ ଟେଷ୍ଟ ହେବ। ଆପଣ ଆସିବେ ଭୁବନେଶ୍ୱର, ସେଇଠି ହିଁ ହେବ। ଆମେ ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିପାରିବା, ଚାଲନ୍ତୁ ଦେଖିବା। 27 ଅଗଷ୍ଟରୁ ଆମେ ଡାଉନଲୋଡ଼୍ କରିପାରିବା ସାଇଟ୍ରୁ ଆଡ଼ମିଟ୍ କାର୍ଡ଼। ଆଶା କରୁଛି ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେଇଛି। ଯଦି କିଛି ରହିଯାଇଛି, ଆପଣ ଭଲ ଭାବରେ ପିଡିଏଫ୍ଟା ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଜବ୍ ରିଲେଟେଡ଼୍। ଚାଲନ୍ତୁ ଦେଖିବା କେମିତି ଆମେ କ୍ରୋମ୍ ବ୍ରାଉଜର୍ରୁ ଆମେ ଆପ୍ଲାଏ କରିପାରିବା ନିଜ ମୋବାଇଲରେ ଆଉ ଆଡ଼ଭର୍ଟାଇଜମେଣ୍ଟ ବି ଡାଉନଲୋଡ଼୍ କରିପାରିବା। କ୍ରୋମ୍ ବ୍ରାଉଜର୍କୁ ଯାଇ ଆଇଡିବିଆଇ କ୍ୟାରିୟର ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଫାଷ୍ଟ ଅପସନ୍ ଯେଉଁଟା ଆସିବ, ଆମେ ସେଇଟା କ୍ଲିକ୍ କରିଦେବେ। ସେଟା କ୍ଲିକ୍ କଲା ପରେ ଅଟୋମେଟିକ୍ ଓପନ୍ ହେଇଯିବ ସାଇଟ୍ ତା'ର ଆଇଡିବିଆଇ ବ୍ୟାଙ୍କ। ଆଉ ତଳକୁ ତଳକୁ ଗଲା ପରେ ଆସିଯିବ। ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ଡାଉନଲୋଡ଼୍ କରିପାରିବେ ଆଡ଼ଭର୍ଟାଇଜମେଣ୍ଟ, ରାଇଟ୍ ସାଇଡ଼୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଲ୍ୟାପଟପ୍ରେ ଆପ୍ଲାଏ କଲେ ଭଲ। ମୋବାଇଲରେ ଯଦି କରୁଛନ୍ତି, ଆପଣ ଡେସ୍କଟପ୍ ମୋଡ଼୍ ଅନ୍ କରିକିରି ହିଁ କରିବେ। ମୋବାଇଲର ରାଇଟ୍ ସାଇଡ଼୍ର ଉପର କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଅନଲାଇନ୍ ଆପ୍ଲାଏ କ୍ଲିକ୍ କଲା ପରେ, ଆପଣ କ୍ଲିକ୍ କଲା ପରେ "Click here for new registration" ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଛି। ଯଦି ଆପଣଙ୍କୁ କେମିତି ଆପ୍ଲାଏ କରନ୍ତି ଜାଣିବାର ଅଛି, ଆପଣ କମେଣ୍ଟ କରିପାରନ୍ତି ମୋତେ। ଦେଖିପାରୁଥିବେ, ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ଘରେ ଯଦି କ'ଣ ଭାଇ ଭଉଣୀକୁ ସେୟାର କରି ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଉ, ଜୟ ଜଗନ୍ନାଥ। Thank you.